ହାଏ ସାଙ୍ଗମାନେ, ମୁଁ ବିପିନ। Welcome back to my YouTube channel Mister Bapini ବ୍ଲଗ୍ସକୁ। ଆଜି ହେଉଛି ଆମର ସୁଟିଂର ଲାଷ୍ଟ ଡେ। ଆଜି ଗୋଟେ ସୁଟ୍ ହେବ ବର୍ତ୍ତମାନ ଏଇ ପଡ଼ିଆରେ ଯେ ଏଥିରେ ହିରୋ ଆମର ହିରୋଇନକୁ ସ୍କୁଟି ଶିଖେଇବେ। ଗୋଟେ ରୋମାଣ୍ଟିକ୍ ସିନ୍ ରହୁଛି ମଧ୍ୟ, ଆଗକୁ ଦେଖିବେ ଭିଡ଼ିଓରେ। ବର୍ତ୍ତମାନ ଡିଓପି କହୁଛନ୍ତି ହିରୋ ହିରୋଇନକୁ ଆସିବା ପାଇଁ ସ୍କୁଟିରେ। ସେ ବହୁତ ଦୂରକୁ ଚାଲି ଯାଇଛନ୍ତି, ଦେଖିପାରୁଥିବେ। ଆସୁଛନ୍ତି ବର୍ତ୍ତମାନ। ଏଇଠି ସ୍କୁଟି ରଖେଇକି ତାପରେ ହିରୋଇନକି ଶିଖେଇବେ ସ୍କୁଟି। ଦେଖନ୍ତୁ କେମିତି ସେ ଶିଖଉଛନ୍ତି ଗାଡ଼ି। ହୁଏତ ଭଲସେ ନିଜେ ଶିଖିନାହାନ୍ତି, କିନ୍ତୁ ସେ ହିରୋଇନକି ଶିଖେଇବେ। ଦେଖାଯାଉ ଆଗକୁ କ'ଣ ହେଉଛି। କ'ଣ ଗିଅର ପକେଇବା ପାଇଁ କହୁଛନ୍ତି। ଆରେ, ଗିଅର ନାହିଁ ଭାଇ ଏଠି। ଏଇଠି ସ୍କୁଟିଟା ହେଲା, ଏଇଟା ବାଇକ୍ ନୁହେଁ ଯେ ଗିଅର ଅଛି। ହଁ, ଧୀରେ ଧୀରେ ଚଲାଅ। ଆରେ ଭାଇ, ସେତିକି ଶିଖିଥାଅ, ତାକୁ ଚଲେଇବାକୁ ଦିଅ। ହଁ, ଧୀରେ ଧୀରେ ଚାଲୁ, ଚାଲୁ ଗାଡ଼ି, ବାଦାମ ବାଡ଼ି। ହଁ, ବର୍ତ୍ତମାନ ଡିଓପି କ'ଣ କହୁଛନ୍ତି, ତାଙ୍କ କଥା ଟିକେ ଶୁଣିବାକୁ ପଡ଼ିବ। ବର୍ତ୍ତମାନ ଡିଓପି ଆସିଯିବେ। ହେ, ଆସିଗଲେ। ସେ କହୁଛନ୍ତି ଧୀରେ ଧୀରେ ରାଉଣ୍ଡ ମାରିବା ପାଇଁ। ହଁ, ଆଗରେ ରାଉଣ୍ଡ ମାରିବା ପାଇଁ କହୁଛନ୍ତି। ଦେଖାଯାଉ ଆଗକୁ କେମିତି ସେ ରାଉଣ୍ଡ ମାରୁଛନ୍ତି। ଆରେ, ଏତେ ଦୂର କାହିଁ ଯାଉଛ? ସେ ପାଖରୁ ରାଉଣ୍ଡ ମାର। ଆରେ ଭାଇ, କେତେ ବାଟ ଚାଲିଗଲେ ଦୁଇ ଜଣ। ଡିଓପି ରାଗୁଛନ୍ତି, ଡିଓପି ଆଣ୍ଡ ଡିରେକ୍ଟର ରାଗୁଛନ୍ତି, ଏତେ ଦୂରକୁ କାହିଁ ପଳେଇଲ? ହଁ, ସେଇଠି ଧୀରେ ଧୀରେ ରାଉଣ୍ଡ ମାର। ହଁ, ଚାଲୁ, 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 ଚାଲୁ। ହଁ, ଶିଖିଗଲା ଆଉ ଶିଖିଗଲା। ହଁ, ହଉ। ଏଇ ଛୁଆଟି କିଏ? ଛତା ମ୍ୟାନ୍। ଆଚ୍ଛା, ତାଙ୍କୁ କହିଲେ ଡିରେକ୍ଟର ରାଉଣ୍ଡ ମାରିବା ପାଇଁ, ସେ ସିଧା ପଳଉଛନ୍ତି। ପୁଣି ଥରେ କରିବାକୁ ପଡ଼ିବ। ଠିକ୍ ଅଛି। ବର୍ତ୍ତମାନ ଆମେ ଆସିଛୁ ଅଶୋକଝର, ଯେଉଁଟା ବନ୍ଧ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଲୋକେସନ୍ କେମିତି ଆସୁଛି, ପୁରା ପାହାଡ଼, ତା ସହିତ ସମୁଦ୍ର ଭଳି ଦେଖାଯାଉଛି ପାଣି। ଏଠି ଗୋଟେ ସଟ୍ ଅଛି ଯେ ଯେତେବେଳେ ଆମର ହିରୋଇନ ପ୍ରଥମ ଲଭ୍କୁ ଧୋକା ଖାଇଲା ପରେ, ଆମର ଲିଡ୍ ଯିଏ, ସେ ପିଲାଟି ବେଳୁ ତାକୁ ହିଁ ଭଲ ପାଉଥିଲା, କିନ୍ତୁ ସେ ତା ଭଲ ପାଇବାକୁ ବୁଝିପାରୁନଥିଲା। ତ ଯେତେବେଳେ ଆମର ଯିଏ ସାଇଡ଼୍ ହିରୋ ଲିଡ୍ ହିରୋଇନକୁ ଧୋକା ଦେଲା ପରେ ସେ ବୁଝିପାରିଛି, କାହିଁକି ନା ଏହି ଯିଏ ଲିଡ୍ ହିରୋ ତାର ବହୁତ ସାରା କେୟାର ନେଇଛି। ତ କେୟାର ନେଲା ପରେ ଇଏ ବୁଝିପାରିଛି ଯେ ଇଏ ହିଁ ମୋତେ ଆକ୍ଚୁଆଲି ଭଲ ପାଉଛି। ତ ସେଠିକି ଡାକିଛି ତାକୁ ପ୍ରପୋଜ୍ କରିବା ପାଇଁ। ସେ ସୁଟ୍ଟା ଅଛି। ଜଲ୍ଦି ସାର। ପୁଣି ନେକ୍ସଟ ସୁଟ୍ ଅଛି, ନେକ୍ସଟ ପ୍ଲେସ୍ରେ ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯେଉଁଟାକି ସୁକିନ୍ଦା ରେଲୱେ ଷ୍ଟେସନ। ବର୍ତ୍ତମାନ ସିନ୍ ଅଛି ଯେ ହିରୋ ହିରୋଇନ ପାଇଁ ଗୋଟେ ପାଉଁଜି କିଣିକି ଆଣିଛି ତାକୁ ଗିଫ୍ଟ କରିବା ପାଇଁ ଆଉ ତା ପାଦରେ ପିନ୍ଧେଇ ଦେବା ପାଇଁ, କିନ୍ତୁ ସେ ଜାଣିପାରୁନି କିଭଳି ଭାବରେ ପିନ୍ଧେଇବା ପାଇଁ। ଆଣ୍ଠେଇଲାଣି ବର୍ତ୍ତମାନ ହିରୋ, କିନ୍ତୁ ତା ଗୋଡ଼ ବହୁତ ଜୋରେ କାଟୁଛି। ଖରା ବି ପ୍ରବଳ ହେଉଛି ଉପରେ, ଖରା ବହୁତ ଖରା ହେଉଛି। ଡିରେକ୍ଟର ବତଉଛନ୍ତି କେମିତି ଆଣ୍ଠେଇବାକୁ ପଡ଼ିବ। ଜୋତା ଦେଇକି ଆଣ୍ଠେଇଲାଣି ସେ ଟୋକା, ଦେଖନ୍ତୁ। ହଁ, ପିନ୍ଧେଇ ଦେ। ଦେଖିପାରୁଥିବେ, ବହୁତ ରୋମାଣ୍ଟିକ୍ ସିନ୍ଟା ଅଛି। କିଭଳି ଭାବରେ ହେଇପାରୁଛି ଦେଖାଯାଉ ଆଗକୁ।